ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ଦର୍ପଣରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ମୁଁ ଆଉଟସୋର୍ସିଂ କର୍ମଚାରୀମାନଙ୍କର ଯେଉଁ ସ୍ଥାୟୀ ନିଯୁକ୍ତି ଦାବିକୁ ନେଇ କଂଗ୍ରେସ ଯେଉଁ ଦାବିପତ୍ର ରଖିଥିଲା ଆଉ ସାମ୍ବାଦିକ ସମ୍ମିଳନୀ ଗୋଟେ ଆୟୋଜନ କରାଯାଇଥିଲା, ସେ ସମ୍ପର୍କରେ ମୁଁ ଭିଡ଼ିଓ ମାନେ ରଖିଛି। କ'ଣ ସେଠି ଆଲୋଚନା ହୋଇଥିଲା, ତା ବାବଦରେ ଆମେ ଡିଟେଲ୍ସ ଜାଣିବା। ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ କହି ରଖିବି, ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଲେଟେଷ୍ଟ ଅପଡ଼େଟ୍ ଆମ ମାଧ୍ୟମରେ ସର୍ବପ୍ରଥମେ ପାଇବା ପାଇଁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆପଣଙ୍କର 6 ତାରିଖ ପେପରରେ ଯେଉଁ ଆପଣଙ୍କର ଆର୍ଟିକଲଟା ଆସିଥିଲା ଯେ ଆଉଟସୋର୍ସିଂ ବ୍ୟବସ୍ଥାର ସମ୍ପୂର୍ଣ୍ଣ ଉଚ୍ଛେଦ ଦାବି, ଖାଲି ପଡ଼ିଥିବା ପଦବୀକୁ ନେଇ ଶ୍ୱେତପତ୍ର ଦାବି କଲା କଂଗ୍ରେସ। ଆପଣ ଆଗରୁ ବି ଦୁଇ ତିନି ଥର ପେପର ଆର୍ଟିକଲରେ ଦେଖିଥିବେ ଯେ କଂଗ୍ରେସ ତାର ଦାବିପତ୍ର ବାରମ୍ବାର, ଯେହେତୁ ଅପୋଜିସନ୍ ପାର୍ଟିରେ କଂଗ୍ରେସ ଅଛି, ତେଣୁ ସିଏ ତାର ଦାବିପତ୍ର ବିଧାନସଭାରେ ହଉ କି ଆପଣଙ୍କର ଯେଠି ବି ହଉ, ସେ ତାର ଦାବିପତ୍ର ରଖିଛି। ତା ମାନେ ଏଇଟା ଗୋଟେ ଆପଣଙ୍କର କଂଗ୍ରେସ ସଭାପତି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଯେ ଆମ ଓଡ଼ିଶାରୁ ଆଉଟସୋର୍ସିଂ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ ଆଉ ଯେଉଁ ନୂତନ ଖାଲି ପଡ଼ିଛି ପଦବୀ, ସେ ପଦବୀ ଗୁଡ଼ିକ ଯେମିତି ଆଉଟସୋର୍ସିଂରେ ନ ଆସୁ। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହି ରଖିଥିଲି, ଆଉଟସୋର୍ସିଂରେ ବହୁତ ସାରା ପଦବୀ ଆସିବା ପାଇଁ ଯାଉଛି। ଆପଣଙ୍କର ହାଇସ୍କୁଲ ପିଅନ୍ ହଉ କି ଆପଣଙ୍କର ଏମିତି ସ୍ୱାସ୍ଥ୍ୟ ବିଭାଗରେ ହଉ, ବହୁତ ସାରା ପଦବୀ ଖୁବ୍ ଶୀଘ୍ର ଆଉଟସୋର୍ସିଂରେ ସରକାର ଆଣିବାର ଯୋଜନା ରଖିଛନ୍ତି। ତେଣୁ ଏହି ସବୁ ପଦବୀ ଯେମିତି ଆଉଟସୋର୍ସିଂରେ ନ ଆସୁ, ସେସବୁକୁ ନେଇ କଂଗ୍ରେସ ତାର ଗୋଟେ ସାମ୍ବାଦିକ ସମ୍ମିଳନୀ କରି ଦାବିପତ୍ର ଜଣାଇଥିଲା। ତେଣୁ ଆପଣମାନେ ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ସେମାନେ ବି ଟିକେ ସତର୍କ ହୋଇଯାଆନ୍ତୁ, କାହିଁକିନା ଆପଣଙ୍କର ଚାକିରି ପୁରା ସିକିଓର ନୁହେଁ। କ'ଣ ଲେଖା ହେଇଛି ଟିକେ ପେପରରେ ଦେଖିନେବା, ତାପରେ ମୁଁ କହିବି ସେ ସାମ୍ବାଦିକ ସମ୍ମିଳନୀରେ କ'ଣ ସବୁ ଟପିକ୍ ଉପରେ ଆଲୋଚନା ହେଲା, ଆଉଟସୋର୍ସିଂ ମାନଙ୍କ ପାଇଁ କେଉଁ ବେନିଫିଟ୍ ସବୁ ଆସିବ, ସତରେ ସ୍ଥାୟୀ ବ୍ୟବସ୍ଥା କରାଯିବ କି, ରେଗୁଲାରାଇଜେସନ୍ କରାଯିବ କି, ଆପଣଙ୍କର ଇନକ୍ରିଜ୍ ସାଲେରୀ କେବେଠୁ ଆସିବ, ଏସବୁ ବାବଦରେ ଆମେ ଡିଟେଲ୍ସରେ କଥା ହେବା। ଭିଡ଼ିଓଟି ମୋ ସହ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଜାଣିନେବା ପେପର ଆର୍ଟିକଲରେ କ'ଣ ଲେଖା ହେଇଛି ନା, ରାଜ୍ୟରେ ମୋହନ ସରକାର ଏକ ବର୍ଷ ପୂରଣ କରିବାକୁ ଯାଉଛନ୍ତି। ଏହି ବର୍ଷ ମହାଆଡ଼ମ୍ବରରେ ପାଳନ କରିବାକୁ ରାଜ୍ୟ ସରକାର ବ୍ୟାପକ କାର୍ଯ୍ୟକ୍ରମ ଆୟୋଜନ କରିବା ନେଇ ଯୋଜନା କରିଛନ୍ତି। ମାତ୍ର ରାଜ୍ୟରେ ବେକାରୀ ସମସ୍ୟା ଦୂରୀକରଣ ପାଇଁ ଯେଉଁ ପ୍ରତିଶ୍ରୁତିରେ ଦେଇ ବିଜେପି ଗତ ସାଧାରଣ ନିର୍ବାଚନରେ କ୍ଷମତାକୁ ଆସିଥିଲା, ତାହା ପୂରଣ କରିବା ପାଇଁ ସେ ଭୁଲି ଯାଇଛି ବୋଲି ପୂର୍ବତନ ଯୁବ କଂଗ୍ରେସ ସଭାପତି ଶୌଚାଳୟରୁ ସଚିବାଳୟ ପର୍ଯ୍ୟନ୍ତ ସବୁଆଡ଼େ ଆଉଟସୋର୍ସିଂ ଚାଲିଛି ବୋଲି କହିଛନ୍ତି। ଏ କଥାଟା ସିଏ ସମ୍ପୂର୍ଣ୍ଣ ସତ କହିଛନ୍ତି। ଆପଣଙ୍କର ଶୌଚାଳୟଠୁ ଆରମ୍ଭ କରିକିନା ସଚିବାଳୟ ପର୍ଯ୍ୟନ୍ତ ଚାରିଆଡ଼େ ସରକାର ଆଉଟସୋର୍ସିଂର ମାନେ ପୁରା ଭର୍ତ୍ତି କରିଦେଇଛନ୍ତି। ଆପଣଙ୍କର ମାନେ ଗେଷ୍ଟ ଟିଚର ଦେଇ ଦେଉଛନ୍ତି, କେଠି ରେଗୁଲାର ଟିଚର ନାହିଁ, ଜୁନିୟର ଟିଚରମାନଙ୍କର ସାଲେରୀ କମ୍, ହସ୍ପିଟାଲରେ ଆଉଟସୋର୍ସିଂ ଭର୍ତ୍ତି। ଏମିତି କେତେ ଦିନ ଚାଲିବ ଆଜ୍ଞା? ସମାନ କାମକୁ ସମାନ ଦରମା ମିଳୁନି। ଯେତେବେଳେ ଗୋଟେ ସ୍ଥାୟୀ କର୍ମଚାରୀ ଆପଣଙ୍କର ଫୁଲ୍ ସ୍କେଲରେ ଦରମା ପାଉଛି ଆଉ ଖୁସିରେ ତାର ଜୀବନଯାପନ କରୁଛି, ସେତେବେଳେ ଗୋଟେ ଆଉଟସୋର୍ସିଂ କର୍ମଚାରୀ 7-8 ହଜାର ଟଙ୍କା ପାଇଁ ଦିନକୁ 8-9 ଘଣ୍ଟା ତାକୁ ଏକ୍ସଟ୍ରା ପରିଶ୍ରମ କରିବା ପାଇଁ ପଡ଼ୁଛି। ମନ ଇଚ୍ଛା ଉପର କର୍ମଚାରୀମାନେ ତାକୁ ଖରାପ ବ୍ୟବହାର ଦେଖାଉଛନ୍ତି। ପୁଣି ଯାଇ ତାକୁ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ପଡ଼ୁଛି। ସରକାର ଶୁଣୁନାହାନ୍ତି କାହିଁକି? କାହିଁକି ଓଡ଼ିଶାରୁ ବେକାରୀ ସମସ୍ୟା ଦୂରୀକରଣ ହେଉନାହିଁ ଆଉ ଏଇ ଆଉଟସୋର୍ସିଂ ମାନଙ୍କର ଏତେ ଝାମେଲା ବଢ଼େଇ ଚାଲିଛନ୍ତି ସରକାର? ଏହି ଅବସରରେ ଆପଣଙ୍କର କଂଗ୍ରେସର ସଭାପତି ଆପଣଙ୍କର ଏହି ସବୁ ମାନେ ଟପିକ୍ ଉପରେ ସାମ୍ବାଦିକମାନଙ୍କ ସହ ଗୋଟେ ସମ୍ମିଳନୀ ଆୟୋଜନ କରିଛନ୍ତି ଯେ ଖୁବ୍ ଶୀଘ୍ର ଆମ ମାନେ ଆଉଟସୋର୍ସିଂ କର୍ମଚାରୀକୁ ସ୍ଥାୟୀ କରାଯାଉ ଆଉ ଯେଉଁମାନେ ତାଙ୍କର ହକ୍ ପାଇପାରୁନାହାନ୍ତି ବାରମ୍ବାର, କାହିଁକି ଆମେ ରାଜରାସ୍ତାକୁ ଆସିବା? ଆମେ ଆମର ଆଉଟସୋର୍ସିଂରେ ଚାକିରି କରିବା, ଖୁବ୍ କମ୍ ଟଙ୍କା ଦରମା ପାଇବା, ପୁଣି ବାରମ୍ବାର ଆସିକି ରାଜରାସ୍ତାରେ ବସିବା ଆଉ ସରକାରଙ୍କୁ ଆମ ଦାବିପତ୍ର ଜଣାଇବା ଆଉ ସରକାର ଆମ କଥା ଶୁଣିବେ ନାହିଁ। ଏହି ଅବସରରେ ଲେଙ୍କା ଦୁଇଟି ପ୍ରମୁଖ ଦାବି ଉପସ୍ଥାପନ କରି ଏହାର ସମାଧାନ ପାଇଁ ଦାବି କରିଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାରଙ୍କର ଆଉଟସୋର୍ସିଂ କର୍ମଚାରୀ ରହିଛନ୍ତି ଦିନ ମଜୁରିଆ ଭଳି। ସ୍ୱଳ୍ପ ଦରମାରେ ଖଟିବା ମାନେ ଦିନ ମଜୁରିଆ ହେଲାନି କି? ଏହି ଚାକିରିରେ କୌଣସି ସ୍ଥାୟିତ୍ୱ ନାହିଁ। ମନ ଇଚ୍ଛା ସରକାର ରଖୁଛନ୍ତି। ପୁଣି କେଠି ପଲିଟିକ୍ସର ପ୍ରେସର ପକାଇକି ଯଦି କେଠି ଆଉ ଗୋଟେ ମାନେ କାହାକୁ ତାଙ୍କ ଖାସ୍ ଲୋକଙ୍କର କାହାକୁ ନିଯୁକ୍ତି ଦେବାର ଆସିଲା, ତ ସେଠୁ ଆଉଟସୋର୍ସିଂକୁ ଉଚ୍ଛେଦ କରିକି ତାକୁ ରେଗୁଲାର ପଦବୀରେ ଭର୍ତ୍ତି କରିଦିଆଯାଉଛି। ଆପଣମାନେ ଦେଖିଥିବେ, ଆ ତରଫରୁ ଗଞ୍ଜାମ ଗଜପତିରେ ସେମିତି ହେଇଥିଲା। ତେଣୁ ଆଜିର ଯୁବପିଢ଼ି ବା ଯୁବକ ଯୁବତୀ ବହୁତ ସାରା ସମସ୍ୟାରେ ପଡ଼ିବାକୁ ଯାଉଛନ୍ତି। ତେଣୁ ଆପଣମାନେ ଆଉଟସୋର୍ସିଂକୁ ଖୁବ୍ ଶୀଘ୍ର ଉଚ୍ଛେଦ କରନ୍ତୁ, ନହେଲେ ଓଡ଼ିଶାରେ ସ୍ଥାୟୀ ନିଯୁକ୍ତି ନଥିବ, କେବଳ ଥିବ ଖାଲି ଆଉଟସୋର୍ସିଂ କର୍ମଚାରୀ। ତେଣୁ ଆଉଟସୋର୍ସିଂଙ୍କ କଥା କେହି ଶୁଣିବେ ନାହିଁ, କାହିଁକିନା ସେଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ ନାହିଁ। ଏମିତି ବହୁତ ସାରା ପଦବୀକୁ ମାନେ ସମସ୍ୟାକୁ ନେଇକିନା ଆପଣଙ୍କର କଂଗ୍ରେସ ତାର ଦାବିପତ୍ର ଦେଇଥିଲା। ତେଣୁ ଆପଣମାନେ ବି ଡେରି କରନ୍ତୁ ନାହିଁ। ମଝିରେ ମଝିରେ ସଂଘକୁ ତେଜି ଉଠନ୍ତୁ ଆଉ ଆପଣ ମିଡ଼ିଆର ସାହାରା ନିଅନ୍ତୁ, ବାରମ୍ବାର ରାଲି କରନ୍ତୁ, ଷ୍ଟ୍ରାଇକ୍ କରନ୍ତୁ, ଦାବିପତ୍ର ଜଣାନ୍ତୁ, ଯାହାଫଳରେ ଆଉଟସୋର୍ସିଂଙ୍କ ସମସ୍ୟା ଦୂରୀ ହେବ। ଆଉଟସୋର୍ସିଂଙ୍କର ଏହି ସମସ୍ୟା କେବେ ଦୂରୀ ହେବ, ସେଇଟା ବି ଟିକେ ଜାଣିନେବା। ଆଉଟସୋର୍ସିଂଙ୍କର ଏ ସମସ୍ୟା ଯଦି ଆପଣ ଚାହିଁବେ, ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ଆଗକୁ ଆସୁଛି, ତା ପୂର୍ବରୁ ଯଦି ଆପଣ ଗୋଟେ ଷ୍ଟ୍ରଙ୍ଗ ରାଲି କରିବେ 10-15 ଦିନର କି 20 ଦିନର, ହୁଏତ ସରକାର କିଛି ଶୁଣିପାରନ୍ତି। ଏବେ ଯେମିତି ଜୁନିୟର ଟିଚର୍ ମାନେ ଆପଣଙ୍କର ରାଲି ଚଲେଇଛନ୍ତି, ନିଜେ ନିଜେ ପ୍ରୟାସ କରନ୍ତୁ। କେବେ ହେବ ସେଇଟା ତ କହିହେବନି, କିନ୍ତୁ ଆପଣମାନେ ଯଦି ପ୍ରୟାସ ନ କରିବେ, ସରକାର ଆପଣଙ୍କୁ ମାଗିକିନା କିଛି ମାନେ ଯାଚିକିନା କିଛି ଦେବେନି। ଆପଣଙ୍କୁ ମାଗିକି ଆପଣଙ୍କ ହକ୍ ପାଇବା ପାଇଁ ପଡ଼ିବ, କାହିଁକିନା ଆପଣ ବହୁତ ଦିନ ହେଲା ପରିଶ୍ରମ କଲେଣି, ରେଗୁଲାରାଇଜେସନ୍ର ନାଁ ନାହିଁ। କଂଗ୍ରେସ ଅପୋଜିସନ୍ ଲିଡ଼ର ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ଅଛି ସବୁବେଳେ। ତେଣୁ ଆପଣମାନେ ବି ସାହାଯ୍ୟର ହାତ, ମାନେ ସହଯୋଗ ପାଇଁ ହାତ ବଢ଼ାନ୍ତୁ, ନିଶ୍ଚୟ ଆପଣଙ୍କୁ ସଫଳତା ମିଳିବ। ଆଉ ଗୋଟେ କଥା, ସମସ୍ତେ ଆଉଟସୋର୍ସିଂ କର୍ମଚାରୀମାନେ ମାନେ ମନେ ରଖନ୍ତୁ କି ଆପଣଙ୍କର ଖୁବ୍ ଶୀଘ୍ର, ମୁଁ କହିଥିଲି, ଆଉଟସୋର୍ସିଂରେ ବହୁତ ସାରା ପଦବୀ ଆସିବା ପାଇଁ ଯାଉଛି। ତେଣୁ ଏ ପଦବୀ ଯେମିତି ଆଉଟସୋର୍ସିଂରେ ନ ଆସୁ, ତା ପାଇଁ ବି ଗୋଟେ ରାଲି ଆଉ ଷ୍ଟ୍ରାଇକ୍ର ଆବଶ୍ୟକତା ରହିଛି। ନହେଲେ ସରକାର ପୁଣି ସେଗୁଡ଼ାକୁ ଆଉଟସୋର୍ସିଂରେ ଆଣିବେ। ଆମେ ଯେହେତୁ ବେକାର ସମସ୍ତେ ଅଛନ୍ତି, ଆମ ମାନେ ଓଡ଼ିଶାରେ ବେକାରୀ ସମସ୍ୟା ବହୁତ ବଢ଼ିଲାଣି, ତେଣୁ ଆଉଟସୋର୍ସିଂରେ ଆସିଲେ ବି ଲୋକେ ଚାକିରି କରିବେ। ଆପଣ ନ କଲେ କ'ଣ ହେଲା, ଆଉ କିଏ କରିବ? ତେଣୁ ସରକାର ମନ ଇଚ୍ଛା ଆପଣଙ୍କୁ ଦିନକୁ ଦିନ ବହୁତ କମ୍ ସାଲେରୀ ଦେବେ ଆଉ ବହୁତ ଅଧିକା ଖଟେଇ ଦେବେ ମାଗଣାରେ। ତେଣୁ ଆପଣମାନେ ମାଗଣାରେ ଖଟନ୍ତୁ ନାହିଁ। ଏଇଆ ଥିଲା ଆପଣଙ୍କର ପେପର୍ ଆର୍ଟିକିଲ୍। ଏମିତି ପେପର୍ ଆର୍ଟିକିଲ୍ ବାରମ୍ବାର ଆସୁଛି। ପେପର୍ ଆର୍ଟିକିଲ୍ ଆସିଲେ କିଛି ହେବ ନାହିଁ। ଆପଣମାନଙ୍କୁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ, ସଂଘକୁ ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ, ଆପଣମାନଙ୍କ ଦାବିପତ୍ର ରଖିବା ପାଇଁ ପଡ଼ିବ, ଯାହାଫଳରେ କି ଆଉଟସୋର୍ସିଂ ମାନଙ୍କର ସମସ୍ୟା ବହୁତ, ସେମାନେ ଏତେ ଦୁଃଖରେ ଜୀବନଯାପନ କରୁଛନ୍ତି, ମାନେ ଆପଣ ବିଶ୍ୱାସ କରିପାରିବେ ନାହିଁ। ତେଣୁ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ଆପଣ ଯଦି ଚେଷ୍ଟା କରିବେ, ଖୁସି ଖବର ପାଇପାରିବେ, କାହିଁକିନା ଆଉଟସୋର୍ସିଂ ପାଇଁ ଆପଣଙ୍କର ଅପୋଜିସନ୍ ପାର୍ଟି ବି ଲଢ଼ୁଛି, ସଂଘ ବି ଟିକେ ଚେଷ୍ଟା କରିବା ଦରକାର, ଦେଲେ ଯାଇକିନା ଆପଣଙ୍କର ଏ ସମସ୍ୟା ଦୂରୀକରଣ ହେଇପାରିବ। ସରକାର ଆପଣଙ୍କୁ କହିଥିଲେ 3 ମାସ ଭିତରେ ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରିବେ, କିନ୍ତୁ 3 ମାସ ଯାଇକି 5 ମାସ ହେଲାଣି, ସରକାର ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା କଲେ ନାହିଁ। ଏଥର ବିଧାନସଭା ବସିଲା ବେଳେ ଆପଣ ଏଇସବୁ ଜିନିଷ ଉପରେ ପ୍ରସଙ୍ଗ ଉଠାନ୍ତୁ ଅପୋଜିସନ୍ ଲିଡ଼ରକୁ ନେଇକି, ଯାହାଫଳରେ କି ଆର ସମାଧାନ ହୁଏତ ହେଇପାରେ। ଆଉ ଆପଣଙ୍କ ମନ ଭିତରେ ଯେଉଁ ରେଗୁଲାରକୁ ରଖିଛନ୍ତି, ସେ ଜିନିଷକୁ କାଢ଼ନ୍ତୁ। ଆଉ ଯେଉଁମାନେ ଯୁବପିଢ଼ି ଅଛନ୍ତି, ଯଦି ଆଉଟସୋର୍ସିଂରେ ଆପଣ କାମ କରୁଛନ୍ତି, ତେବେ ମୁଁ ଆପଣଙ୍କୁ ସଜେସନ୍ ଦେବି, ଆପଣ ଆଉଟସୋର୍ସିଂରେ ରହିକିନା ନିଜର ଅନ୍ୟ କିଛି ବ୍ୟବସ୍ଥା କରନ୍ତୁ, କାହିଁକିନା ଆଉଟସୋର୍ସିଂଟା ଆପଣଙ୍କର କୌଣସି ରେଗୁଲାର ଜିନିଷ ନୁହେଁ। ଏଠି ଆପଣଙ୍କର ଫ୍ୟୁଚର୍ ହୋଇପାରିବ ନାହିଁ। ଯଦି ଆପଣଙ୍କ ପାଖରେ ଏଜ୍ ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ତ ଆପଣ ଆଉ କିଛି ଚେଷ୍ଟା କରନ୍ତୁ, କାହିଁକିନା ଆଉଟସୋର୍ସିଂରେ ରହିକିନା ଆପଣଙ୍କର କିଛି ବି ବେନିଫିଟ୍ ହେଇପାରିବ ନାହିଁ। ସରକାର ବାରମ୍ବାର ମାନେ ଶିକ୍ଷିତମାନଙ୍କୁ ଏଇ ଆଉଟସୋର୍ସିଂରେ ଭର୍ତ୍ତି କରିବା ସରକାରଙ୍କ ଗୋଟେ ପ୍ଲାନ୍। ଆଉ ଆପଣ ଭାବୁଛନ୍ତି କି ସରକାରଙ୍କ ପାଖରେ ପଇସା ନାହିଁ, ସେଥିପାଇଁ ସେ ଆଉଟସୋର୍ସିଂର ବ୍ୟବସ୍ଥା ଓଡ଼ିଶାରେ ଲାଗୁ କରିଛନ୍ତି? ପୁରା ଭୁଲ। ଆଉଟସୋର୍ସିଂରୁ ସରକାରକୁ ବହୁତ ସାରା ଫାଇଦା ହେଉଛି, ଆଉ ଆଉଟସୋର୍ସିଂ ଆଣିବାରେ ସରକାରଙ୍କର ବି ଗୋଟେ ପ୍ଲାନ୍ ଅଛି। ସୁଭଦ୍ରା ଯୋଜନା କରିକି ସରକାର ଏତେ ଟଙ୍କା ବାଣ୍ଟି ଦେଲେ ମାଗଣାରେ। ଯଦି ସେ ଏତିକି ଟଙ୍କାରେ ସମସ୍ତ ବେକାରୀମାନଙ୍କୁ ଯଦି ଚାକିରି ଦିଆଯାଇଥାନ୍ତା, ତାହେଲେ କ'ଣ ଚାକିରି ମିଳିନ ମାନେ ପାଇପାରିନଥାନ୍ତେ ସମସ୍ତେ? ନିହାତି ପାଇପାରିଥାନ୍ତେ। ସୁଭଦ୍ରା ଟଙ୍କା ନାଁରେ ମାଗଣାରେ ସମସ୍ତଙ୍କୁ ଏତେ ଏତେ ଟଙ୍କା ବାଣ୍ଟି ଦିଆଗଲା। ସେଇ ଟଙ୍କାରେ ଯଦି ଯୁବପିଢ଼ି କରିଥାନ୍ତେ, ଆପଣଙ୍କର ମାନେ ବେକାରୀ ସମସ୍ୟା ଦୂରୀକରଣ କରିକି ସମସ୍ତଙ୍କୁ ଜବ୍ ମାନେ ଚାକିରି ଦେଇକିନା ସ୍ଥାୟୀ ନିଯୁକ୍ତି କରିଥାନ୍ତେ, ତାହେଲେ ଗୋଟେ ଗୋଟେ ପରିବାର ନିହାତି ଚଳିଯାଇଥାନ୍ତା। ତେଣୁ ଆଉଟସୋର୍ସିଂଙ୍କର ରେଗୁଲାର ହେବାକୁ ନେଇ କୌଣସି ବି ଏବେ ଅପଡ଼େଟ୍ ନାହିଁ। ଆପଣମାନେ କଥା ଭୁଲି ଯାଆନ୍ତୁ ଯେ ଆପଣଙ୍କ ରେଗୁଲାର ହେଇଯିବ, ପୁରା ଭୁଲ। ଯଦି ଆପଣ ତେଜିବେ, ସଂଘ ତେଜିବ, ହୁଏତ କିଛି ଆଗାମୀ ଦିନରେ ଆମେ ଦେଖିବାକୁ ପାଇପାରିବା। କିନ୍ତୁ ଏପର୍ଯ୍ୟନ୍ତ ଆଉଟସୋର୍ସିଂଙ୍କର ରେଗୁଲାରାଇଜେସନକୁ ନେଇକି କିଛି ବି ଅପଡ଼େଟ୍ ନାହିଁ। ଆଉ ଆପଣଙ୍କର ଯେଉଁ ସ୍ୟାଲେରୀ 2-3 ହଜାର ଟଙ୍କା ବଢ଼ିବା କଥା, ହଁ, ସେଇଟା ବଢ଼ିଛି ଆପଣଙ୍କର। ଖୁବ୍ ଶୀଘ୍ର ସେଇଟା ଆଉ ମାସରୁ 2 ମାସ ଭିତରେ ଆପଣଙ୍କର କମ୍ପ୍ଲିଟ୍ ପ୍ରୋସେସ୍ ହେଇକିନା ଆପଣ ପାଇବେ। ଆଉ ଆପଣ ଯେବେ ରାଲି ଷ୍ଟ୍ରାଇକ୍ କରିବେ, ସରକାର ଆପଣଙ୍କୁ ସେଇ 1000-2000 ଟଙ୍କା ଦେଇକି ଆପଣଙ୍କ ମୁହଁ ବନ୍ଦ କରିକି ଆପଣଙ୍କୁ ସେଇ ଦିନ ମଜୁରିଆ ହିସାବରେ ସରକାର ଦେଖିବା ପାଇଁ ଚାହୁଁଛନ୍ତି। ଏ ସରକାର ଆପଣଙ୍କୁ ଚାହେଁ ଆପଣ ଦିନ ମଜୁରିଆ ହୋଇକି ରୁହନ୍ତୁ, କେବେ ସ୍ଥାୟୀ ନିଯୁକ୍ତି ପାଆନ୍ତୁ ନାହିଁ, ଓଡ଼ିଶାରେ ବେକାରୀ ସମସ୍ୟା ବଢ଼ୁ। ତେଣୁ ଆପଣମାନେ ନିଜକୁ ନିଜେ ତେଜନ୍ତୁ, ସଂଘକୁ ଟିକେ ଷ୍ଟ୍ରଙ୍ଗ କରନ୍ତୁ, ଆଉ ନିଜର ଡେଷ୍ଟିନେସନରେ ପହଞ୍ଚିବା ପାଇଁ ଆଉଟସୋର୍ସିଂ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ପାଇଁ ଦାବି କରନ୍ତୁ। ଆଉ ଖାଲି ଯେଉଁ ପଦବୀ ପଡ଼ିଛି ଆପଣଙ୍କର, ସେସବୁ ଯେମିତି ଆଉଟସୋର୍ସିଂରେ ନ ଆସୁ, ତା ପାଇଁ ବି ଆପଣମାନେ ଟିକେ ତେଜନ୍ତୁ। ଏହା ଥିଲା ଆଜିର ଇନଫର୍ମେସନ୍। ଏଇଟା ଆପଣଙ୍କର 6 ତାରିଖ ପେପରରେ ଆସିଥିଲା। ମୁଁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚେଇବି କହିଥିଲି, ପହଞ୍ଚେଇଲି। ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ମଧ୍ୟରେ ପହଞ୍ଚି ପାରିବ। Thanks for watching.